हेलो फ्रेंड्स मु कुणाल आपण मान स्वागत जनावछि। आज वीडियो आपण मान प्रथम थर देखि पारिबे नुआ वर्ष को सापुआ डैम रो दृश्य। केवल आपण मान को आसी स्पेशल शूट करिया पई कि केमिति नुआ वर्ष रे सापुआ डैम रे लोक माने पालन करछथि। चलंतु देखिया। ये हला रासोल बाजार तो 6 किलोमीटर दूर आपण मान पछोटे बोर्ड देख पारथिबे। ये हला रास्ता, ये हला हमरो रासोल मार्केट। सेठी लेखा होईची कि सापुआ डैम आ मात्र 1 किलोमीटर। एबे आसी पहुंची गलु सापुआ डैम। देखि पारथिबे प्राय समय 9टा सकाळ 9टा तथापि बहुत लोक टिके आसी सारलेनी। पहरी मजा नहीं अनुरोध कर आपण मैंने डेइबे ना। जदि भल से आपण मैंने पहरा शिखी नथिबे भितर को केबे भी डेइबे ना, कहीं एठिकार गभीरता 15 ରୁ 20 फुट। दीदी अब कौन कौन लाड़ा दादा कुजी कैसे आसी पहुँची गले डैम रो शेष भाग में। ये गोटे माटी रास्ता जाइछि पानी पाखक डायरेक्ट आपण मैंने सेठी गाधोई भी पारिबे, कहीं एठिकार पानी गभीरता बहुत कम। शालबणी भर को जो लोक मैंने भोजी कर सापुआ डैम है एमती एक जगह जो लोक मैंने आसी प्री वेडिंग वीडियो शूट कर आल्बम शूटिंग करथांती। कुछ लोक जाई निजर फोटो शूट भी करथांती। से सापुआ डैम रो बोर्ड आपण माने जे भी वीडियोटी देखुचंती से माने जानि रखिबे जे जो माने भुवनेश्वर रो अनुगुल रासोल
ଦେଇ ଆସୁଛନ୍ତି ଆଠଗଡ଼ ଏବଂ ରାସୋଳ ରାସ୍ତା ଦେଇ ଆସୁଛନ୍ତି, ସେଇ ରାସୋଳଠୁ ଇଏ ହେଉଛି 6 କିଲୋମିଟର ଦୂର। ରାସ୍ତା ଏକଦମ ଭଲ, କୌଣସି ପ୍ରକାର ଅସୁବିଧା ନାହିଁ। ଯେବେ ବି ଆସିବେ ଆପଣମାନେ ବୁଲିକି ଯାଇପାରିବେ। ପରିବେଶ ବି ବହୁତ ଶାନ୍ତ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କେବେ ସୃଷ୍ଟି କରିବା ଲୋକ ମଧ୍ୟ ଏଠି ନାହାନ୍ତି। ଆପଣ ଆସିବେ, ଏନ୍ଜୟ କରିବେ, ବୁଲିକି ଯିବେ। ଭିତରେ ବହୁତ ଗୁଡ଼ିଏ ମଣ୍ଡପ ତିଆରି ଅଛି, ଏଠି ଲୋକମାନେ ଭୋଜି କରିଥାନ୍ତି। ଏଠି ନଳକୂପର ବି ସୁବିଧା ଅଛି, ପିଇବା ଉପଯୋଗୀ ପ୍ରାୟତଃ ନୁହଁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବି, ଯେବେ ବି ଆପଣମାନେ ଭୋଜି କରିବାକୁ ଏଠିକି ଆସିବେ ପାଣି ଘରୁ ନେଇକି ଆସିବେ। ଗୋଟେ କଥା ଆପଣଙ୍କୁ କହି ରଖୁଛି, କାହିଁକିନା ନଳକୂପ ଗୁଡ଼ିକର ବ୍ୟବହାର ବହୁତ କମ୍ ହୋଇଥିବାରୁ ପିଇବା ଉପଯୋଗୀ। ଦେଖିପାରୁଥିବେ ମଣ୍ଡପ ତିଆରି ହୋଇଛି। କରିବାରେ ଏରିଆ ଏଠି ବହୁତ ବଡ଼, ହଜାର ହଜାର ଲୋକ ଆସିଲେ ବି ଏଠି ଭୋଜି କରିପାରିବେ, କୌଣସି ପ୍ରକାର ଅସୁବିଧା। ପ୍ରାୟ ସବୁଦିନ ଏତେ ଭିଡ଼ ରୁହେନି, କେମିତି କାହିଁକିନା ପ୍ରାୟ ସଣ୍ଡେ ଲୋକ ଏଠିକି ବହୁତ ଭୋଜି କରିବାକୁ ଆସିଥାନ୍ତି। ଭୋଜି ବୁଲିବାକୁ ନହେଲେ ଫଟୋ ସୁଟ୍ କରିବାକୁ ଆସିଥାନ୍ତି। ଶେଷ ଭାଗରେ ଆପଣମାନଙ୍କୁ କିଛି ବର୍ଷା ଦିନର ଦୃଶ୍ୟ ଦେଖେଇବି, ଯେଉଁଥିରେ କି ଆପଣମାନେ ଦେଖିପାରିବେ କିଛି ପିଲା ନିଜର ତାଳେ ତାଳେ ଏବେ ଆପଣମାନଙ୍କୁ ମୁଁ ଦେଖେଇବି ବର୍ଷା ଦିନର ଦୃଶ୍ୟ। ଏବେର ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବର୍ଷା ଦିନର ଦୃଶ୍ୟ। ଏଠାର ପାଣି ବହୁତ ସ୍ୱଚ୍ଛ, ପିଇବା ଉପଯୋଗୀ ମଧ୍ୟ। ଆପଣମାନେ ଏଇ ପାଣି ପିଇପାରିବେ, ଏତେ ପରିଷ୍କାର। ଚାରିପଟେ ସବୁଜମୟ, ପ୍ରକୃତିର ରୂପ ଏତେ ମନମୋହକ, ଆପଣମାନେ ଆସିଲେ ଜାଣିବେ। ଯେ ପ୍ରାୟତଃ ଆପଣମାନେ ଥରୁଟିଏ ବର୍ଷା ଦିନେ ଏଠିକି ଆସିବେ। ভিডিওটি ଶେଷ ହେବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।